ମ୍ୟାମ୍ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ ମୋ ପରିବାର ତରଫରୁ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହୋଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନେ। ଚାଲ ଯିବା ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କ ଯଦି ଚ୍ୟାନେଲ୍ କି ନୂଆ ଥାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନେ ଦେଖୁଥିବେ ମର୍ଣ୍ଣିଂ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଦେଖନ୍ତୁ ବାବାଙ୍କୁ ସକାଳୁ ସକାଳୁ ସଜାବଜା ହେଇଯାଇଛି, ବାବାଙ୍କର ନିତ୍ୟାକର୍ମା ପୂଜା ବିଧି ଭୋଗ ସବୁ ସରିଯାଇଛି, ଆଉ ଆଳତି ମଧ୍ୟ ବାବାଙ୍କର ହେଇଯାଇଛି। ଆଉ ବାବା ତ ସବୁଦିନେ ତ ଆପଣମାନେ ମୁଁ ଭିଡ଼ିଓରେ ଆଣିଥାଉଛି ସାଇରାମ ଫ୍ୟାମିଲି ବ୍ଲଗ୍ରେ, ଆପଣମାନଙ୍କୁ ପ୍ଲିଜ୍ ନିବେଦନ ହେଇକିରି କହୁଛି ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଇ ଦେଖୁଥୁ, ଲାଇକ୍ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଓମ୍ ସାଇରାମିଲି ପଦୁଟେ କମେଣ୍ଟରେ ନିହାତି ଭାବରେ ଲେଖିଦେଉଥିବେ। ଆଉ ଦେଖୁଥିବେ ବାବାଙ୍କର ଭିଡ଼ିଓ ସକାଳ 7 ବେଳକୁ ସାଇରାମ ଫ୍ୟାମିଲି ବ୍ଲଗ୍ରେ ଅପଲୋଡ଼ ହେଇଯାଉଛି, ଆପଣମାନଙ୍କର ଭଲ ପାଇଁ, ଆପଣମାନଙ୍କର ଖୁସି ପାଇଁ, ଆପଣମାନଙ୍କର ମଙ୍ଗଳ ପାଇଁ। ଆପଣମାନେ ମୋବାଇଲ ଖୋଲିବା ମାତ୍ରେ ବାବାଙ୍କୁ ଦର୍ଶନ କରିବେ, ଦର୍ଶନ କରିବା ମାତ୍ରେ ଯେକୌଣସି ମନରେ ଅଛି ବାବାଙ୍କୁ ଖୋଲି ଖାଲି କରି କହିଦେବେ, ବାବା ଝୋଲି ଭରି କରିକି ଦେଇଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଆଉ ସବୁଦିନ ପରି ଆଜି ତ ମଧ୍ୟ ବାବାଙ୍କୁ ଦର୍ଶନ କରୁଛନ୍ତି, ପାଖରୁ ଥାଇକି ଆଉ ଟିକେ ଦର୍ଶନ କରିଦିଅନ୍ତୁ, କେମିତି ଲାଗୁଛି ପ୍ଲିଜ୍ ନିହାତି ଭାବରେ କମେଣ୍ଟରେ କହିବେ। ଓମ୍ ସାଇରାମ ବୋଲି ପଦଟି ନିହାତି ଭାବରେ ଲେଖିଦେବେ। ଚାଲ ଯିବା ଏବେ, ବାବୁର ସମୟ ହେଲାଣି, ବାବାଙ୍କର ଏପଟେ କାମଦାମ ସରିଗଲାଣି। ଆଜି ତ ଜାଣିଥିବେ ବୁଧବାର, ବୁଧବାର ଦିନ ବହୁତ କାମ, କାହିଁକି ନା ମାର୍ଗଶୀର ମାସ ବୁଧବାର ଦିନ ବହୁତ କାମ ଥାଏ। ଆଉ ଚାଲ ଆମର ଦେଖ, ଆମର ଡେଲି ପାର୍ଲେଜି ଆସି ଘରକୁ, ମାନେ ପାର୍ଲେଜି ଆଉ ଚାହା ଆମର ହେଉଛି ଫେଭରେଟ୍ ସମସ୍ତଙ୍କର, କାହିଁକିନା ମୋ ପୁଅ, ମୁଁ ଆଉ ଝିଅ ସମସ୍ତଙ୍କର ଫେଭରେଟ୍ ହେଉଛି ଆମର ଘରର ଚାହା ଆଉ ବିସ୍କେଟ୍। କିନ୍ତୁ ଦେଖୁଥିବେ ଏଇ ଯେଉଁ ପାର୍ଲେଜିଟା କେତେ ଛୁଟିଆ ଗଲା, ମାନେ ଏଇଟା ଦେଖୁଥିବେ ପୁରୁଣା କାଲି ଅଣା ହେଇଥିଲା, କେତେ ବଡ଼ ଥିଲା ଏ ପ୍ୟାକେଟ୍ଟା ଦେଖୁଥିବେ କେତେ, ଏଇଟା ଦେଖୁଥିବେ କେତେ ଛୋଟ, ବାପରେ ଏତେ ଛୋଟିଆ ବନେଇଥିଲା। ଆଠ ମାନେ ଡବଲ ଆସୁଥିଲା 10 ରୁପିସ୍ରେ, ଏଇଟା 10 ରୁପିସ୍, ଏଇଟା 10 ରୁପିସ୍, ମାନେ ଆର ଏମିତି ଡବଲ ଆସୁଥିଲା, ସେଇଟା ଥିଲା 10 ରୁପିସ୍। ପ୍ରଥମେ ଆସିଲା ଡବଲ 10 ରୁପିସ୍, ତାପରେ ସେଇଟା ଗଲା, ତାପରେ ଏଇଟା ଆସିଲା, ତାପରେ ପୁଣି ଏଇଟା ପଳେଇ ଆସିଛି। ବାପ ଏମିତି ଯଦି କହିବେ କରିବେ କ'ଣ କରିବା, ଦୁନିଆ କେମିତି ଚଳିବ, ମାନେ ବହୁତ କେତେ ଇନକମ୍ କଲେ ମଧ୍ୟ ବହୁତ ମାନେ ଖର୍ଚ୍ଚରେ ଅଧିକ, ପିଲାମାନଙ୍କ ପଢ଼ାପଢ଼ି ଖାଇବା ପିଇବା ଏମିତିରେ ବହୁତ ଖର୍ଚ୍ଚ ହେଉଛି ପଇସା। ବାପରେ ମୁଁ ଦେଖିକିରି ପୁରା, ଆଜି ଏଇଟା ମୋ ପୁଅ ନେଇକିରି ଆସିଲା, କହିଲା ମାମା ଦେଖ ଏଇ ପାର୍ଲେଜ୍ ଆଉ ଖାଇବାନି। ମୁଁ କହିଲି କହିଛି, କହିଲା ମାନେ କେତେ ଛୋଟ କରିଦେଇଛି, ଟିକେ ଦେଖୁନ 10 ରୁପିସ୍ରେ, ଏଇଟା ହେଉଛି 10 ରୁପିସ୍, ମାନେ ଏଇଟା 3 ରୁପିସ୍ରେ ଆଉଥିଲା, ଏଇଟା ପ୍ରଥମେ 3 ରୁପିସ୍ ଥିଲା, 3 ରୁପିସ୍, ହଁ ଅଳ୍ପ ଟିକେ ଛୋଟ ହେବ ନା, ହେଲେ ବି ଦେଖିଥିବେ 3 ରୁ 5, 5 ରୁ ପୁରା 10କୁ ପଳେଇଲା। ବାପରେ ପାର୍ଲେଜ୍ କମ୍ପାନୀ ପୁରା ଧନୀ ହେଇଗଲାଣି, ଆଉ ଆମେ ପୁରା ଗରିବ, ଖାଇ ଖାଇକିରି ଆମେ ଗରିବ, ସିଏ ପୁରା ବିକି ବିକିକିରି ଧନୀ। ବାପରେ ଏଇଠି ମୋ ପୁଅ ଖାଉଛି ଚାହା ବିସ୍କେଟ୍, ତାର ଟାଇମ୍ ହେଇଗଲାଣି, ସେ ଯିବ ଏବେ। ଚାଲ ହଉ କ'ଣ କରିବା, ଯାହା ତ ହେଉଛି ହବ। ଓମ୍ ସାଇରାମ, ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ ସବୁଦିନେ। ମୁଁ କହୁଛି ଆଜି ମଧ୍ୟ କହୁଛି, ସତରେ ପ୍ରଥମେ ମୁଁ ସମସ୍ତଙ୍କ ପାଇଁ ବାବାଙ୍କୁ ଡାକି, ତାପରେ ଯାଇକିରି ମୋ ପରିବାର, ମୋ ପରିବାର ହେଉଛି ପରେ, ତାପରେ ହେଉଛି ସମସ୍ତେ ହେଉଛନ୍ତି କିନ୍ତୁ ପରିବାର, କିନ୍ତୁ ସମସ୍ତେ ତ ଅଲଗା ଅଲଗା, ଭଗବାନ ତ କରିଦେଇଛନ୍ତି ନା, ସେଇଟା ବି କ'ଣ କହିବି। ଆଉ ସତରେ ମୁଁ ଏଲବିରେ ବି କହୁଛି, ଏବେରେ କହୁଛି, ଭିଡ଼ିଓରେ ବି କହୁଛି, ସବୁଦିନେ କହିଥାଉଛି, ଭାଇ ଭଉଣୀ ସବୁ ଗୋଟେ, ମା ବାପା ସବୁ ଗୋଟେ, ମା ତ ପଦ ଗୋଟେ, ବାପା ବାପା ପଦ ଦୁଇଟା, ମା ପଦ ଗୋଟେ, ସବୁ ଭାଇ ଭଉଣୀ ସବୁ ଏକା, ସେମିତି କିଛି ନାହିଁ, ଖାଲି ଜାତି ଭେଦ ଏମିତି ଭଗବାନ କରିଛନ୍ତି ବୋଲି ଆମେ ଚାଲିଛନ୍ତି। ଆଉ ଦେଖ ବାବାଙ୍କର ସବୁ କାମ ତ ସବୁଦିନେ ତ ଆପଣମାନଙ୍କୁ ମୁଁ କହୁଛି, ବାବାଙ୍କର ବିଷୟରେ ମୁଁ ଆପଣମାନଙ୍କୁ ପଦେ ଅଧେ କହିଦେଇଥାଉଛି। ଆଉ ଏମିତି ସମସ୍ତେ ବାବାଙ୍କୁ ଭଲ ପାଆନ୍ତୁ, ବାବାଙ୍କୁ ଆପଣେଇ ନିଅନ୍ତୁ, ଦେଖିବେ ଯେକୌଣସି ପ୍ରୋବ୍ଲେମ୍ ହବ ଥିବ ଦୂର ହେଇଯିବ, ସୁଖ ଶାନ୍ତି ଆସିବ, କିନ୍ତୁ ଭଗବାନ ଉପରେ ଭରସା କିଏ ବି ତୁଟନ୍ତୁନି, କାହିଁକିନା ଭରସା ଯଦି ତୁଟେଇ ଦେବେ ତାହେଲେ ଆମେ ଅଧା ରାସ୍ତାରେ ହିଁ ରହିଯିବା, ଆମେ ଯାହା ଆମେ ନକ୍ଷ୍ୟସ୍ଥଳରେ ପହଞ୍ଚି ପାରିବାନି। ଏବେ ଦେଖ ମୁଁ ଏବେ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ବନେଇଲି, ଭିଡ଼ିଓ ବନେଇଲି, ମଝିରେ ମଝିରେ ଭଲ ଭିୟୁସ୍ ଆସିଲା, ଭଲ ମାନେ ଚାଲିଲା ଏମିତି, ତ ଆଗକୁ ଆଗକୁ ଭଲ ଇଏ ହେଲା। ଏବେ ମଝିରେ ଏବେ ମୋର ଟିକେ ରିସେଣ୍ଟଲି ଏବେ ସପ୍ତାହେ ହେଲା ଭିୟୁସ୍ ଯାଉନି, ତା ବୋଲି ମୁଁ କ'ଣ ଥକିଯିବି ନା କ'ଣ, ନା ନା ଥକିବିନି, ଭଗବାନ ଉପରେ ମୋର ଭରସା ଅଛି, ବିଶ୍ୱାସ ଅଛି, ବିଶ୍ୱାସ ରଖିକିରି ହିଁ ମୁଁ ଚାଲିବି, ଆଉ ମୁଁ ତ ଠିକ୍ ରାସ୍ତାରେ ଯାଉଛି, ଭଗବାନଙ୍କ ଉପରେ ମୋର ଭରସା ଅଛି, ବିଶ୍ୱାସ ଅଛି,
କାହିଁକି ନା ଏବେ ନାହିଁ, ମୁଁ ଯେତେବେଳେ ଛୁଆଟେ ବଳୁ, ମୁଁ ଯେତେବେଳେ ଅନମ୍ୟାରିଡ଼ ମାନେ ବେରେଜ ଯେତେବେଳେ କରିନଥିଲି, ସେପଟେ ମୁଁ ବହୁତ ବିଶ୍ୱାସ କରେ ଭଗବାନଙ୍କୁ, ଈଶ୍ୱର ବିଶ୍ୱାସୀ। ଆଉ ମୁଁ ଏଠି କହୁଛି ମୁଁ ଶିବଙ୍କୁ ବହୁତ ମାନେ, ସେଥିଯୋଗୁଁରୁ ମୁଁ ଆଜି ଏଇଠି ମୋ ମାନେ ମୋ ଶାଶୁ ଘରେ ମୁଁ ବାବାଙ୍କୁ ଆପଣେଇଛି। ବାବାଙ୍କୁ କିଏ କହୁଛି ନା ତାଙ୍କେ ସବୁ ରୂପରେ ବିରାଜମାନ, ଜାଣିଥିବେ ଆପଣମାନେ ସମସ୍ତେ ସାଇ ଭକ୍ତଙ୍କୁ ମୁଁ କହୁଛି। ବାବା ହେଉଛନ୍ତି ବିଷ୍ଣୁ ଅବତାର, ବାପା ହେଉଛନ୍ତି ଜଗନ୍ନାଥ, ସାଇ ହନୁମାନ, ସବୁକିଛି ତାଙ୍କ ବିରାଜମାନ, ବିଷ୍ଣୁ କୃଷ୍ଣ ସବୁକିଛି ଯାହାକି ତମେ ଭାବିବ ସବୁ ରୂପରେ ତାଙ୍କେ ବିରାଜମାନ। ଆମେ ଯଦି ଭଗବାନଙ୍କୁ ଯଦି ପଥରଟେ ହେଉ ତାକୁ ଆମେ ବିଶ୍ୱାସ କରିବା, ସେଇଟା ହିଁ ଆମକୁ ଏବେ ଦେଖନ୍ତୁ ପଥର ହେଲେ ବି କ'ଣ ହେଲା, ତାକୁ ଆମେ ବିଶ୍ୱାସର ସହ ଘରକୁ ଆଣିବା, ଚନ୍ଦନ ସିନ୍ଦୁର ଦେବା, ପୂଜିବା, ସେ ହେଉଛି ଆମର ବିଶ୍ୱାସର ଠାକୁର। ସେଥିପାଇଁ ବିଶ୍ୱାସ ହରାନ୍ତୁନି କିଏ ବି। ଆଉ ଏଠି ଦେଖୁଥିବେ ମଣିଷ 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 କେବେ ବି ଆମେ ଯଦି ସାହାଯ୍ୟ କରିବା ମାନେ ବିନା ସ୍ୱାର୍ଥରେ ସାହାଯ୍ୟ କରିବା ଅନ୍ୟକୁ, ବିନା ସ୍ୱାର୍ଥରେ ସାହାଯ୍ୟ କରିବା, ଆଉ ସାହାଯ୍ୟ ଲୋକଟି ଯିଏ ମାନେ ସାହାଯ୍ୟ ପାଇଛି ସିଏ କେବେ ବି ସେ ଲୋକକୁ ଭୁଲନ୍ତୁନି। କାହିଁକି ନା ଯାହା ହେଲେ ବି କଳିଯୁଗ ହେଲେ ବି କ'ଣ ହେଲା, ଭୁଲିବାଟା ଠିକ୍ ନୁହଁ। କାହିଁକି ଯଦି ଆମେ ଭୁଲି ଯାଉଛେ ତାପରେ ଆମେ ସ୍ୱାର୍ଥପର ମଣିଷ ହେଇଯାଉଛେ, କାହିଁକି ଭୁଲିବା ମାନେ ମଣିଷ ଜୀବନଟା କ'ଣ ବି ଅଛି କହୁନାହାନ୍ତି। ମଣିଷ ଜୀବନ କିଛି ନାହିଁ ନା, ଆଜି ମଲେ କାଲିକି ଦୁଇ ଦିନ ହେଇଯିବ, ଆଜି ଅଛନ୍ତି, ଆଜି ମୁଁ ୟୁଟ୍ୟୁବରେ ମାନେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ଦେଉଛି, କଥା ହେଉଛି, କାଲିକି ମୋର କ'ଣ ହେଇଥିବ ଆପଣମାନେ ଜାଣିନାହାନ୍ତି କି ମୁଁ ବି ଜାଣିନାହାନ୍ତି, ଜାଣିନି, କେବଳ ସେଇ ଜାଣିଛନ୍ତି ଶିରିଡ଼ି ସନ୍ଥ ସାଇନାଥ ସବୁ। ତାଙ୍କେ ତାଙ୍କ ତ ଅବତାର, ତାଙ୍କେ ତ ଖେଳଉଛନ୍ତି, ନଚଉଛନ୍ତି, ନାଚୁଛନ୍ତି, ସବୁ କିଛି କରୁଛନ୍ତି, ଆମ ହାତରେ ବା କ'ଣ ଅଛି, ତାଙ୍କ ବିନା ଗଛର ପତ୍ରଟି ବି ହେଲେ ନା। ଆଉ ମୁଁ କହିବି କ'ଣ, ତାଙ୍କ ଆଗରେ ଯାହା ମୁଁ କହି ସତ କହି ଆଉ ବିଶ୍ୱାସ ମୁଁ କରେ, ମୁଁ ବିଶ୍ୱାସ କରେ ନ କରେ ତାଙ୍କେ ଜାଣନ୍ତି, ଆଉ କେତିକି ମୋର ବିଶ୍ୱାସ ଅଛି ଦୃଢ଼ରେ, କେତିକି ବିଶ୍ୱାସ ମୋର ଅଛି ତାଙ୍କେ ଜାଣନ୍ତି, ମୁଁ ତାଙ୍କ ସାମ୍ନାରେ କହୁଛି। ଆଉ ଏତିକି ମୁଁ କହୁଛି, ଦେଖ ଯିଏ ଯାହାକୁ ମାନେ ଯିଏ ଯାହାକୁ ଭଲ ପାଉଛ ଆଉ ସପୋର୍ଟ କରୁଛ, ସପୋର୍ଟ କର, ସେଇଟା କିଛି ନାହିଁ। ଆଉ ଏଇଟା ଗୋଟେ କଥା ହେଉଛି, ଦେଖ ଆମେ ଯେତେବେଳେ ଯାହାକୁ ସାହାଯ୍ୟ କଥା ମୁଁ ପଢ଼ିଛି, ସାହାଯ୍ୟ କଥାଟା ଚାଲିଛି, ସାହାଯ୍ୟ ଯିଏ କରୁଛି, କାହିଁକି ନା ମୁଁ ଏବେ ଅନ୍ୟକୁ ସାହାଯ୍ୟ କଲି, ସିଏ କେବେ ବି ରିସେଣ୍ଟ ମୁଁ ମୋ ଘରର କଥା କହୁଛି, ମୋ ଘର କଥା ଛାଡ଼, ମୁଁ ଅନ୍ୟ କଥା କହିଲେ କିଏ ରାଗିବ ଦେହକୁ ନେବ ସେଇଟା ମୁଁ କହୁନି। ଏବେ ମୁଁ ମାନେ ମୁଁ ଭାଇନାକୁ ସାହାଯ୍ୟ କଲି, ଭାଇନାକୁ ଯଦି ସାହାଯ୍ୟ କରିବି ତାଙ୍କେ ମୋତେ କେବେ ବି ଭୁଲିବା କଥା ନାହିଁ, ଏଇଟା ହେଉଛି ଠିକ୍। କିନ୍ତୁ କଳିଯୁଗରେ ଭୁଲି ଯାଉଛନ୍ତି, କଳିଯୁଗରେ ଯେତେବେଳେ ସ୍ୱାର୍ଥ ଥିବ ମଣିଷକୁ ସେତେବେଳେ ମଣିଷ ମଣିଷ ପାଖକୁ ଆସିବ, ଜାଣିଛ, ଏଇଟା ହିଁ ଠିକ୍। ଯେତେବେଳେ ତାର ସ୍ୱାର୍ଥ ହାସଲ ହେଇଯିବ କେବେ ବି ସେ ମଣିଷ ପାଖକୁ ଆସିବନି, ସେ ଦୂରେଇ ଦେବ, ଏଇଟା ହେଉଛି ଗୋଟେ ମଣିଷର। କିନ୍ତୁ ଗୋଟେ କୁକୁରକୁ ତମେ ବିଶ୍ୱାସ କର, ଆଜି ଅଇଁଠା ଭାତ ଟିକେ ଦିଅ, କାଲିକି ଡାକିବ ତମର ମାନେ ଅସୁବିଧା ସମୟରେ ସେ କୁକୁର ନିଶ୍ଚୟ ଦୌଡ଼ିକି ତମ ପାଖକୁ ଆସିଥିବ, କିନ୍ତୁ ଗୋଟେ ମଣିଷ ସେ ନାହିଁ, ଏଇଟା ହେଉଛି କଳିଯୁଗ। ତମେ ଯେତିକି ଧର୍ମ କର, ଯେତିକି ମାନେ ସାହାଯ୍ୟ କର, କିନ୍ତୁ ତମକୁ କିଏ ପଚାରିବନି, ଗୋଡ଼ରେ ଆଡ଼େଇ ଦେଇକିରି ଚାଲିଯିବ, ଏଇଟା ହେଉଛି ସତ କଥା। କାହିଁକି ଗୋଡ଼େଇରେ ଆଡ଼େଇ ଦେଇକି ଚାଲିଯିବ, ତାହେଲେ ତାର ସ୍ୱାର୍ଥ ହାସଲ ହେଇଗଲା, କିନ୍ତୁ ତାର କାମ ହେଇଗଲା, ସିଏ ସେଥିଯୋଗୁଁରୁ ଏମିତି କାମ ସିଏ କରିବ। କିନ୍ତୁ ସବୁ ମଣିଷ ତ ସମାନ ନୁହେଁ, ପାଞ୍ଚଟା ଆଙ୍ଗୁଠି ଦେଖାହବ ମୋର ସମାନ ନୁହେଁ ନା, କେଉଁଟା ଛୋଟ କେଉଁଟା ବଡ଼, ଏମିତି ହେଇକିରି ଚାଲିଛି। ସେଥିଯୋଗୁଁରୁ ସବୁ ତ ମଣିଷ ସମାନ ନୁହନ୍ତି ଯେ ସମସ୍ତେ ସମାନ କାମ କରି, ଏମିତି ଗୋଟେ ଗୋଟେ ଲୋକ ରୁହନ୍ତି। କିନ୍ତୁ ମୁଁ ବି ସେଇଟା ଦେଖୁଛି, ମୁଁ ନିଜ ଆଖିରେ ଦେଖୁଛି, ନିଜେ ମୁଁ ଜାଣିଥାଉଛି, ଆଉ ମୁଁ ଏତେ ଥରେ ଥରେ ଭାବେ ଆରେ ସେଇ ମଣିଷଟା କେତେ ମୋତେ ମାନେ କେତେ ମୋତେ ଭଲ ପାଉଥିଲା, କେତେ ମୋତେ ମୋ ବିଷୟରେ ଏମିତି ଚର୍ଚ୍ଚା କରୁଥିଲା, ମାନେ ମୋତେ ଜଣେଇକିରି ଗୋଟେ କାମ କରୁଥିଲା, ଆଜି ସେ ମଣିଷଟା। ସେଥିପାଇଁ ଦେଖ ମୁଁ ସମସ୍ତଙ୍କୁ କହୁଛି, ସବୁ ଭାଇ ଭଉଣୀମାନଙ୍କୁ ମୁଁ ଏଇଠୁ ନିବେଦନ ହେଇକିରି କହୁଛି, ସମସ୍ତେ ସାହାଯ୍ୟ କର, କିନ୍ତୁ ଯିଏ ସାହାଯ୍ୟ ପାଉଛନ୍ତି ସାହାଯ୍ୟ ମଣିଷଟିକୁ କେବେ ଭୁଲନ୍ତୁନି, ମଣିଷ ମଣିଷ ପଣିଆ ହିଁ ରଖନ୍ତୁ, ଦେଖିବେ ଆଗକୁ ବହୁତ ଭଲରେ ରହିବେ, ବହୁତ ଖୁସିରେ ରହିବେ, ହେଲା। ଆଉ ଏମିତି କଲେ ହିଁ ଆପଣଙ୍କର ଜୀବନଟି ବହୁତ ଖୁସିରେ ଚାଲିବ, ଆଉ ବହୁତ ଭଲରେ ଯିବ ଆପଣଙ୍କର ଦିନଟି, ଆପଣଙ୍କର ମାସଟି, ଆପଣମାନଙ୍କର ବର୍ଷଟି, ଆପଣମାନଙ୍କର ଏମିତି ଚାଲିଥିବ। କିନ୍ତୁ ଯଦି ମଣିଷ ମଣିଷ ପଣିଆ ଭୁଲି ଯାଉଛନ୍ତି ତାହେଲେ କେବେ ବି ଆପଣମାନେ ଶାନ୍ତିରେ ରହିପାରିବେନି, କି ଖୁସିରେ ରହିପାରିବେନି, କି ଆପଣଙ୍କର ଯେକୌଣସି କାମ କଲେ ବି ସକ୍ସେସ୍ ହେବନି। ଏଇଟା ମନେ ଦେଇକିରି ଶୁଣ, କେବେ ବି ସାହାଯ୍ୟ କରିଥିବା ମଣିଷକୁ କେବେ ବି କିଏ ଭୁଲନ୍ତୁନି। ଆଉ ସତରେ ମୁଁ ଏଠି ଭଗବାନଙ୍କ ପାଖରେ ମିଛ କହୁନି, ମିଛଟି କୁହନ୍ତୁନି, କାହିଁକି ନା ମିଛ ହେଉଛି ମହାଶତ୍ରୁ ବାବାଙ୍କର,
ମାନେ ଆମେ ଯଦି ଶୁକ୍ରବାର କରିଦେଲେ ଯେମିତି ଖଟା ଖାଇଦେଲେ ଫଳ ମାନେ ଆମର ଉପବାସର ସେ ଫଳଟା ବିଫଳ ହୋଇଯାଏ, ସେମିତି ବାବାଙ୍କର ଆମେ ବାବାଙ୍କୁ ଯଦି ମାନୁଛେ ବିଶ୍ୱାସ କରୁଛେ, ମିଛ ଆମେ ଯଦି କହିଦେବା ତାହେଲେ ଗଲା। ମିଛ, ହିଂସା, ରାଗ, ଛନ୍ଦ, ମାୟା, କୁଟ, କପଟ ଏଯାକ ସବୁ ଛାଡ଼ିଦିଅ, ହୃଦୟକୁ ଖୋଲା କରିଦିଅ, ମନରେ ଭରପୁର ହସ ଖୁସିରେ କଥା ହୁଅ, ସମସ୍ତଙ୍କୁ ଆପଣେଇ ନିଅ। ଏମିତି କିଛି ଭାବନି ଯେ ସିଏ ପର ଇଏ ନିଜର, ସେମିତି କିଛି ନାହିଁ। ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖ, ସମାନ ଭାବ ସମସ୍ତଙ୍କୁ, ଦେଖିଲେ ହିଁ ଆପଣଙ୍କର ଦିନଟି ବହୁତ ଭଲରେ କଟିବ। ଆପଣଙ୍କ ସ୍ୱାମୀ ଆଉ ଆପଣଙ୍କର ପରିବାରଙ୍କ ସାଥିରେ ବହୁତ ଭଲରେ ରହିବ। ଯେକୌଣସି ପୁରୁଷ ହଉ ତା ସ୍ତ୍ରୀ ସାଙ୍ଗରେ, ତା ଫ୍ୟାମିଲିଙ୍କ ସାଙ୍ଗରେ ବହୁତ ଭଲରେ ରହିପାରିବ। କିନ୍ତୁ ଯଦି ଆମେ ଯଦି କୁକର୍ମ କରିବା, ଯଦି ଭଲ କର୍ମ କରିବାନି, ଭଲ ଶିକ୍ଷା ଶିଖିବାନି, ଅନ୍ୟକୁ ଯଦି ସାହାଯ୍ୟ ସାହାଯ୍ୟକାରୀ ମଣିଷକୁ ଗୋଡ଼ରେ ଆଡ଼େଇ ଦେବା, ତାପରେ ଏମିତି ମଣିଷ କେବେ ବି ଶାନ୍ତିରେ ରହିନି କି ରହିବନି। ଯେକୌଣସି କାମ କଲେ ବି ତାର ସକ୍ସେସ ହେବନି, ଏଇଟା ହଉଛି ମୁଁ 100% ଗ୍ୟାରେଣ୍ଟି ଦେଇକିରି କହୁଛି। ଆଉ ବାବାଙ୍କ ପାଖରେ ହିଁ କହୁଛି। ଆଉ ବାବା ମୋର ଯଦି ଭୁଲ ଥାଏ, ମୁଁ ଯଦି କିଛି ଭୁଲ କହିଦେଉଥାଏ, ବାବା ମୋତେ ପ୍ଲିଜ କ୍ଷମା କରିଦେବେ, କ୍ଷମା କରନ୍ତୁନି, ମୋତେ ଯାହା ଦଣ୍ଡ ଦେବେ ମୁଁ ମୁଁ ସେଥିରେ ପୁରା ଏକମତ। ମୁଁ ଯଦି ଏଥିରେ କିଛି ଭୁଲ କହିଦେଇଥାଏ, ବାବା ଯଦି ମୋତେ କିଛି ବି ଦଣ୍ଡ ଦିଏ, ମୁଁ ମଥା ପାତି ମୁଁ ସବୁ ଦଣ୍ଡକୁ ସହିଯିବି। ତେଣୁ ମୁଁ ସବୁବେଳେ କୁହେ ମୋ ପରିବାର, ମୋ ଫ୍ୟାମିଲି କି ଏମିତି ଭଲରେ ରଖିଥାନ୍ତୁ, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଉ ସମସ୍ତଙ୍କୁ କହୁଛି ଏମିତି ନିଃସ୍ୱାର୍ଥପର ହୁଅନ୍ତୁନି, ସ୍ୱାର୍ଥପର ମଣିଷ ଏମିତି ହୁଅନ୍ତୁନି। ଏମିତି ଏତେ ଯେ ମଣିଷ ଜୀବନଟି ତ ଆମେ ପାଇଛେ ନା, ମଣିଷ ମଣିଷକୁ ତ ସାହାଯ୍ୟ କରିବା ନା, ସାହାଯ୍ୟ କରିବା ମଣିଷକୁ କେବେ ଭୁଲନ୍ତୁନି, ଗୋଡ଼ରେ ଆଡ଼ାନ୍ତୁନି, ହେଲା। ସାହାଯ୍ୟଟା ସାହାଯ୍ୟ ହେଲା, ସେଇଟା ମୁଁ କହୁନି ଯେ ଆଉ ଏମିତି ଅଛନ୍ତି କେତେ କେତେ ମଣିଷ, ସବୁ ମଣିଷ ତ ନାହାନ୍ତି, ଯେମିତି ମୁଁ କହୁଥିଲି ସବୁ ମଣିଷ ତ ନାହାନ୍ତି, ଏମିତି ଭୁଲି ଯାଆନ୍ତି। ଗୋଟେ ଗୋଟେ ମଣିଷ ଏମିତି ଥାନ୍ତି ମଲା ପର୍ଯ୍ୟନ୍ତ ସେଇ କଥାଟା ମନେ ରଖିଥାନ୍ତି, ଆଉ ସବୁବେଳେ ସେ ଗୋଟିଏ ଲକ୍ଷ୍ୟକୁ ଚାହାନ୍ତି, ସେ ମୋତେ ବହୁତ ସାହାଯ୍ୟ କରିଥିଲା, ବହୁତ ସାହାଯ୍ୟ। ସେଇ ମଣିଷ ହିଁ ହେଉଛି କଳିଯୁଗରେ ମାନେ ମଣିଷ। ଆଉ ଯଦି ଯୋଉ ମଣିଷ ମାନେ ସାହାଯ୍ୟ ପାଇକିରି ଯିଏ ଯାକୁ ଆଡ଼େଇ ଦେଇଛି, ସେ କେବେ ମଣିଷ ନାହିଁ, କୁକର୍ମ ତାର ମାନେ କୁକୁର କୁକୁରଠୁ ବି ହୀନ ପ୍ରକୃତି ବୁଦ୍ଧି ତାର। କୁକୁର ତ ତମେ ବି ଯଦି ତାକୁ ସାହାଯ୍ୟ କରୁଛ, ଆଜି ଭାତ ମଠା ଦେଇଛ, ସେ ତମେ ଡାକିଲେ ସିଏ ସିଓର ଆସିବ, ଏଇଟା ଦେଖ, ଏଇଟା ସିଓର, ଏଇଟା ସତ କଥା, ଏ 100% ସତ ଏଇଟା। କାହିଁକି ନା ଯଦି ମଣିଷକୁ ତମେ ସାହାଯ୍ୟ କରୁଛ, ସେ ଗୋଡ଼ରେ ସିଓର ଆଡ଼େଇ ଦେବ, ଏଇଟା ମୁଁ ଜାଣିଛି, ନିଜେ ଜାଣିଛି ଏଇଟା, ହେଲା। ସେଥିପାଇଁ ସବୁ ଭାଇ ଭଉଣୀ ମାନଙ୍କୁ ମୁଁ କହୁଛି, କିଏ ଦେହକୁ ନେଅନ୍ତୁନି, ଆଉ ଏଇଟା ହିଁ ସତ କଥା, ସତ କଥାଟା ହିଁ ମୁଁ ଆଜି ବାବାଙ୍କ ସାମ୍ନାରେ କହିଲି। ଆଉ ମିଛ କୁହନ୍ତୁନି, ଆଉ ସତ୍ପଥରେ ଚାଲନ୍ତୁ, ଆଗକୁ ବହୁତ ଭଲରେ ରହିବା, ବହୁତ ଖୁସିରେ ରହିବା। ଚାଲ, ଏମିତି ତ ମୁଁ ବାବାଙ୍କ ପାଖରେ ରହିକିରି ସେଥିଯୋଗୁଁ କହିଲି, କାହିଁକି ନା ଆପଣମାନେ ବିଶ୍ୱାସ କରୁନାହାନ୍ତି, ବିଶ୍ୱାସ କରନ୍ତୁ, ବିଶ୍ୱାସର ଫଳ ନିହାତି ଭାବରେ ପାଆନ୍ତୁ। ଆଜି ମୁଁ ଯୋଉଠି ବି ଅଛି ତାଙ୍କ ଯୋଗୁଁରୁ ଅଛି, କିନ୍ତୁ ଗୋଟେ ଗୋଟେ ମଣିଷ ଅଛି ଭଗବାନ କିଛି ନାହିଁ ଭାବନ୍ତି, ଏଇଟା ମୁଁ 100% ଗ୍ୟାରେଣ୍ଟି ଦେଇକି କହୁଛି। ଗୋଟେ ଗୋଟେ ମଣିଷ ମୁଁ ନିଜେ କାନରେ ଶୁଣିଛି, କୁହନ୍ତି ଭଗବାନ ନାହାନ୍ତି, ନିଜେ ମୁଁ ଶୁଣିଛି, ହେଲା। ଏମିତି ଗୋଟେ ସ୍ୱାର୍ଥପର ମଣିଷ ଯାକ ଅଛନ୍ତି, କୁହନ୍ତି ଭଗବାନ ନାହାନ୍ତି ସତରେ। ଯେଉଁମାନେ ଏମିତି କହୁଛନ୍ତି ସେମାନେ ବି ଭଗବାନ ସତରେ ନାହାନ୍ତି। ମାନେ ଆଜି ଆମେ ଯଦି ଅସୁବିଧାରେ ଚଳିଛେ, ସୁବିଧାରେ, ଆଜି ଯଦି ଆମେ ଭାତ ଖାଉଛେ, ଆଜି ଆମେ କହିବାନି ଯେ ଆମେ ଲୁଣ ଲଙ୍କା, ଆଜି ଆମେ ଯଦି 5ଟା ଆଇଟମ୍ ତରକାରୀ ବନେଇକିରି ଖାଇଛନ୍ତି, କାଲିକି ଆମେ ଲୁଣ ଲଙ୍କା ଖାଇବା, ଆଜିର କଥାଟା କାହିଁକି ଭୁଲିଯିବା, କାଲିର କଥାଟା ହିଁ କହିବା। ଆଜି ମୁଁ କିଛି ଖାଇନି, ଲୁଣ ଲଙ୍କା ଖାଇଛି, କାଲି ଯୋଉ 5ଟା ତରକାରୀ ଦେଇଥିଲୁ ଭଗବାନ, ସବୁଦିନେ ତ ସମାନ ନୁହଁ, ସବୁଦିନେ ତ ଆମକୁ ସମାନ, ମାନେ ଆମେ ହେଉଛି ଦୁଇ ପୁରୁଷ ଆଉ ନାରୀ ଦୁଇଟା, ସେଥିଯୋଗୁଁ ଆଜି ଯଦି ଲୁଣ ଲଙ୍କା ଖାଇଲେ, କାଲିକି ତ 5ଟା ଆଇଟମ୍ ଖାଇଥିଲେ ନା, ତାପରେ କାହିଁକି ନିନ୍ଦା କରିବା ଭଗବାନ ମୋତେ ଲୁଣ ଲଙ୍କା ଦେଲେ ବୋଲିକି, ନା ନା ସେଟା କେବେ ବି କହିବିନି। ଆଉ ଦେଖ, କେତେ ବି ଅଭାବ ଅନିଷ୍ଟରେ ଥିଲେ ମଧ୍ୟ ମୁଁ ଏତିକି କହୁଛି ସମସ୍ତଙ୍କୁ, ମୁଁ କେବେ ବି ଆଜି ପର୍ଯ୍ୟନ୍ତ କହିନି ଯେ ମୋ ପାଖରେ ଆଜି ପଇସା ନାହିଁ, ମୁଁ ଅସୁବିଧାରେ ଚଳୁଛି, ମୁଁ ଏମିତି କେବେ ବି ଆଜି ପର୍ଯ୍ୟନ୍ତ କହିନି। କାହିଁକି ନା ମୁଁ ସବୁବେଳେ କହେ ମୁଁ ଭଲରେ ଅଛି, ଖୁସିରେ ଅଛି, ମୋ ସ୍ୱାମୀଙ୍କ ଯୋଗୁଁ ଆଉ ଭଗବାନଙ୍କ ଯୋଗୁଁ, ଏତିକି କଥା ମୁଁ ସବୁବେଳେ କହୁଛି। ମୋ ସ୍ୱାମୀ ବହୁତ ଭଲ, ମାନେ ସତରେ ବି ମୁଁ କହୁଛି, ମୋ ବାବାଙ୍କ ଆଗରେ କହୁଛି ମୋ ସ୍ୱାମୀ ବହୁତ ଭଲ, ଏମିତି ଯେ ଭଲଠୁ ଭଲ ଭଲ, ତାଙ୍କ ବିଷୟରେ ଭାଷା ନାହିଁ କହିବାକୁ। ଆଉ ସେମିତି ଆଉ ଯିଏ ବି ଏଇ କଥାଟା ବି କହୁଛନ୍ତି, ଏଇଟା ବି କୁହନ୍ତୁନି, ମୋର ନାହିଁ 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 ଯଦି କହିଦେବେ, ମହାଲକ୍ଷ୍ମୀ କହିବେ ନାହିଁ, ମୁଁ ତ ସବୁବେଳେ ତୋ ପାଖରେ ନାହିଁ, ଏବେ ବି କ'ଣ ରହିବି ଯେ। ସେଥିପାଇଁ ନାହିଁ ପଦଟା ସମସ୍ତେ ଛାଡ଼ନ୍ତୁ, ସବୁବେଳେ କୁହନ୍ତୁ ହଁ ସୁଖେ ଦୁଃଖେ ଜୀବନଟି ଚାଲିଛି। ଏଇ କଥାଟା ହିଁ ସମସ୍ତଙ୍କ ମୁହଁରୁ ଯଦି ଶୁଣିବା ବହୁତ ଶୋଭା ପାଇବ ନା କ'ଣ।
ସେଥିଯୋଗୁଁ ମୁଇଁ ତ ଏମିତି ସବୁଦିନ ପରେ ଆଜି ବହୁତ ଆପଣମାନଙ୍କ ସାଙ୍ଗରେ ବକବକ ହେଇଗଲେଣି। ନା ନା, ମୁଁ କିଛି ଖରାପ ବକବକ ହେଇନି, ଭଲ କଥା ହିଁ କହୁଛି। ଆଉ ସମସ୍ତେ ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ଯେ ଦେଖ, ଏ ବିଷୟରେ କିଛି ଜାଣ, ଆଉ ଭଗବାନ କିଛି ବିଶ୍ୱାସ କର। କଳି ଯୁଗରେ ଭଗବାନଙ୍କ ବିନା କିଛି ନାହିଁ। ରାମ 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 ସବୁଦିନେ କୁହ, ହରେ କୃଷ୍ଣ ହରେ ରାମ ନିତେ ଗରେ ରାଧେ ଶ୍ୟାମ, ସବୁଦିନେ ଭଗବାନଙ୍କୁ ଜପ କର। ଶୟନ ବେଳେ, ଉଠିଲା ବେଳେ, ସବୁ ସମୟରେ, ଏମିତି ଯେ ନାହିଁ କୋଉ ସମୟଟା ନାହିଁ ଆମେ ଭଗବାନଙ୍କ ନାମ ସ୍ମରଣ କରିପାରିବାନି। ଆଜି ଆମେ କାମ କରୁଥିବା, ପାଟି ତ ଆମର କାମ କରୁନି, ସେ ସମୟରେ ଭଗବାନଙ୍କୁ ଡାକିବା କ'ଣ ଅସୁବିଧା ହେଇଯାଉଛି? ସେଥିଯୋଗୁଁ ସମସ୍ତେ ଏମିତି ଈଶ୍ୱର ବିଶ୍ୱାସୀ ହୁଅନ୍ତୁ, ଈଶ୍ୱରଙ୍କୁ ମାନନ୍ତୁ, ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ଦେଖିବେ କୌଣସି ପ୍ରକାର ଆପଣମାନଙ୍କର ପ୍ରୋବ୍ଲେମ୍ ହବନି। ହେଲା, ସବୁ ବହୁତ ଭଲରେ କଟିବ, ଖୁସିରେ କଟିବ ଦିନଟି ଆପଣମାନଙ୍କର। ହେଲା, ଆଉ ଯୋଉମାନଙ୍କୁ ଏ ଦେହକୁ ଲାଗିଯିବ, ପ୍ଲିଜ୍ ମୋତେ କ୍ଷମା କରିଦେବ, ମୁଁ ବାବାଙ୍କ ସାମ୍ନାରେ କହୁଛି। କାହିଁକି ମୁଁ ଏଇ କଥାଟି କହୁଛି ଆପଣମାନଙ୍କୁ, କାହିଁକି ନା ଭୁଲି ଯାଉଛନ୍ତି, ଯିଏ ସାହାଯ୍ୟ କରୁଛି ତାକୁ ଭୁଲି ଯାଉଛନ୍ତି। ସେଥିଯୋଗୁଁ ମୁଁ ଏ କଥାଟି ଆପଣମାନଙ୍କୁ କହୁଛି, ଆଉ ଭିଡ଼ିଓଟି ବନେଇଲି। ମୋତେ ବହୁତ ଖରାପ ଲାଗୁଛି ଯେ ଭୁଲି ଯାଉଛନ୍ତି ମଣିଷ ଯାକ, ମଣିଷ ହେଇକି ଅମଣିଷ କାମ କରୁଛନ୍ତି। ସେଥିଯୋଗୁଁ ମୁଁ ଏ ଭିଡ଼ିଓଟି ବନେଇଲି, ଖାଲି ଯୋଉ ମାନେ ଅମଣିଷ କାମ କରୁଛନ୍ତି। ଚାଲ, ଖୁବ୍ ଠିକ୍ ଅଛି, ଆଉ ବହୁତ କାମ ଅଛି। ବାବାଙ୍କର କାମ ସିନା ସରିଗଲା, ତାପରେ ପେଟ ପୂଜା କାମ ଅଛି, ସେପଟେ ଯିବା। ମୁଁ ଭାତ ବସେଇ ଦେଇକିରି ଆସିକିରି ମୁଁ ବାବାଙ୍କ ସାଙ୍ଗରେ ମିଶିକିରି ମୁଁ କଥା ହଉଛି। ଆଉ ଏତିକି ସମୟ ଭିତରେ ବାବାଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି, ମୋ କଥା ଶୁଣୁଛନ୍ତି। ଯାହା କିଛି ମନରେ ଅଛି ବାବାଙ୍କୁ କହିଦିଅନ୍ତୁ, ସେ ସିଓର କଳି ଯୁଗରେ ସାଇ ଅବତାର, ସିଏ ତମର ସବୁ କିଛି ସଲ୍ଭ କରିଦେବେ। ଏଇଟା ମୁଁ ବିଶ୍ୱାସ, ମୋ ଉପରେ ବିଶ୍ୱାସ ରଖ, ବାବାଙ୍କ ଉପରେ ବିଶ୍ୱାସ ରଖ। ମୁଁ ଖାଲିରେ ବାବା କହୁନି, ଖାଲିରେ ମୁଁ ଏତେ ପୂଜା ବିଧି ନୀତି ନିୟମ କରୁନି, କ'ଣ ପାଇଁ କରିଥାନ୍ତି? ମୋର ଯଦି କିଛି ବାବା ଯଦି ମୋତେ ଭଲ କରିନଥାନ୍ତି, ବହୁତ ଭଲରେ ରଖିଥାନ୍ତି, ବହୁତ ଖୁସିରେ ରଖିଛନ୍ତି। ଚାଲ, ଏମିତି ନିଃସ୍ୱାର୍ଥପର ହୁଅନ୍ତୁନି, ଭଲ ମଣିଷ ହୁଅନ୍ତୁ, ଭଲ ବୁଦ୍ଧି କରନ୍ତୁ, ବୁଦ୍ଧି ଜ୍ଞାନରେ ସବୁ ପରିପୂର୍ଣ୍ଣ ହେଇଯାଆନ୍ତୁ। ଚାଲ, ଆଉ ମୁଁ ବି ରୋଷେଇ କରିବି। ରୋଷେଇଟା ଆଜି କ'ଣ ଏଇଠି ମୁଁ କହିଦେଉଛି, ଆଜି ଭିଡ଼ିଓ ସୁଟ୍ କରିପାରୁନି, କାହିଁକି ନା ମୁଁ ତ ଆପଣମାନଙ୍କୁ ଏଇ ଇଏଟା ଦେଲି, ମାନେ ଟିପ୍ଟା, ମାନେ ଏଇ କଥାଟା ଜାଣିବା ପାଇଁ, ଶୁଣିବା ପାଇଁ। ଆଉ ମୁଁ ଆଜି ବନେଇ ଦେଉଛି, କ'ଣ ଜାଣିଛି ଯଦି ଭାତ ହେଇଗଲାଣି, ପଖାଳ ଆଜି ବନେଇବି, ଗରମ ପଖାଳ ଆଉ କଟିକି ଆଉ କଞ୍ଚା କଦଳୀ ଆଳୁ ମିଶିକିରି ଗୋଟେ ଚିପ୍ସ ବନଉଛି। ମୋ ପୁଅର ହେଉଛି ଫେଭରେଟ୍ ଚିପ୍ସ, ସେ ଚିପ୍ସ ବନେଇଦେବି, ପଖାଳ ଭାତ ଆଜି ଖାଇବୁ ସମସ୍ତେ, ଆଉ ଗରମ ପଖାଳ ବନେଇବୁ। ଥଣ୍ଡା ପଖାଳ ଟୋଟାଲ ଦେହରେ ଯାଇନି, ମୋତେ ଥଣ୍ଡା ଜାଣିଥିବେ। ଆଉ ଆଜି ଗଲି ବଜରଙ୍ଗ ବୋଲି କହିଲି, ପ୍ରଭୁ ମୁଁ ତ ତମ ପାଖକୁ ନ ଆସିଲେ ଟୋଟାଲ ରହିପାରୁନି, ମୁଁ ସକାଳୁ ଗାଧୋଉଛି, ମୋତେ ଥଣ୍ଡା ଛାଡ଼ୁନି। ଆଜି ଦେଖୁଥିବି ମୋ ଭଏସ୍ଟା ଠିକ୍, ମୋତେ ବି ଭଲ ଲାଗୁଛି, ଏକଦମ ଠିକ୍ଠାକ୍ ଲାଗୁଛି ମୋତେ, କାହିଁକି ନା ସବୁ ସେ ଭଗବାନ। ସେଥିଯୋଗୁଁ ମୁଁ ଏଇ କଥା ପଦେ କଥା ଆଜି ମୁଁ ବାବାଙ୍କୁ କହିଛି, ବାବା ତମ ସାମ୍ନାରେ ମୁଁ ଆଜି କିଛି ସମସ୍ତଙ୍କୁ କହିବି, ଏ ଯୋଉ ଅମଣିଷ ମାନଙ୍କ ପାଇଁ କହିଲା। ସାଙ୍ଗେ ସାଙ୍ଗେ ବିଶ୍ୱାସ କରିବିନି, ଏଇଠି ଗୋଟେ ଫୁଲ ଥିଲା, ଏଇଠି ଗୋଟେ ଫୁଲ ଥିଲା, ଗୋଟେ ଫୁଲ ଠକିନା ସାଙ୍ଗେ ସାଙ୍ଗେ ପଡ଼ିଲା। ମୋ ପୁଅ କହିଲେ, ମୁଁ କହିଲି ପ୍ରଥମେ ମୁଁ ମୋବାଇଲରେ ଲଗେଇଦେ, ତାପରେ ମୁଁ ମୋ ଛାତିରେ ଲଗେଇଲି, ମୁଣ୍ଡରେ ଲଗେଇଲି, ତାପରେ ନେଇକି ମୁଁ ଗଡ଼ରେଜ ରଖିଦେଇଛି ସେ ଫୁଲଟି। ବହୁତ ମୋତେ ଏମିତି ବିଶ୍ୱାସ ଲାଗେ, ସେଥିପାଇଁ ମୋ ଦେହଟା ବି ମୁଁ ଠିକ୍ ଲାଗୁଛି। ଚାଲ, ଏମିତି ସମସ୍ତେ ବିଶ୍ୱାସ କରନ୍ତୁ, ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦିନ ଇଏ କରନ୍ତୁ, ଆଉ କମେଣ୍ଟ ସିଓର ଲେଖନ୍ତୁ ମୋ ଭିଡ଼ିଓଟି ମୁଁ କହିବାର ଆପଣମାନଙ୍କୁ କେମିତି ଲାଗିଲା। ଆଉ ଏଇଠି ମୁଁ ରହୁଛି, ଓମ୍ ସାଇ ରାମ, ଯଦି ମୋର କିଛି ଭୁଲ ଥାଏ ମୋତେ କ୍ଷମା କରିଦେବେ, ମୋ ଭଉଣୀ ଭାଇ ନଣନ୍ଦ ସମସ୍ତେ। ଓମ୍ ସାଇ ରାମ, ଓମ୍ ସାଇ ରାମ।